ମନୁଷ୍ୟ ହାତୀ ସଂଘର୍ଷ, ଜଙ୍ଗଲ ହ୍ରାସ ଯୋଗୁଁ ଜନବସତି ମୁହାଁ ହାତୀ ପଲ, ଏକର ଏକର ଫସଲ ନଷ୍ଟ। ଚୌଦ୍ୱାରରେ ହାତୀ ଆତଙ୍କ, ଗାଁ ଭିତରେ ହାତୀ ପଲ, ଦିନରେ ବି ଘରୁ ବାହାରି ପାରୁନାହାନ୍ତି ଗ୍ରାମବାସୀ। ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା, ଆଗ୍ରାହାଟ, କରଞ୍ଜୀ, ମଙ୍ଗରାଜପୁର, ନଖରା, କହ୍ନେଇପୁର, ଶାଳଗା ଆଦି ପଞ୍ଚାୟତରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀ ପଲ ଗାଁରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ପକାଉଛନ୍ତି, ଫଳରେ ଦିନ ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ। ଯେଉଁ ହାତୀ ଆସୁଛନ୍ତି, ଆ ଫଳରେ କ'ଣ ହେଉଛି, ଏ ଚାଷକୁ କରିବାକୁ ଲୋକ ଡରିଲେଣି। ଆଉ ବର୍ତ୍ତମାନ ଏଇ ଯେଉଁ ଫରେଷ୍ଟର ଆସୁନାହାନ୍ତି ଫିଲ୍ଡ ଉପରକୁ, କି ଫରେଷ୍ଟ ଗାର୍ଡ଼ ଆସୁନାହାନ୍ତି, ସେ ହାତୀ ସ୍କ୍ୱାଡ଼କୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା ହାତୀ ସ୍କ୍ୱାଡ଼ ବାଲା ସେ ବୋଲର ଗୋଟେ ଦେଇଛନ୍ତି ସରକାର, ସେ ବୋଲର ଭିତରେ ବସିକି ରହୁଛନ୍ତି। ଯେଉଁ କ୍ଷତିପୂରଣ ଦେଉଛନ୍ତି ଏଇଟା ହେଉଛି ସମୁଦ୍ରକୁ ଶଙ୍ଖେ, ଗୋଟେ ଜିନିଷ ତାଙ୍କର ଗାଇଡ଼ଲାଇନ ଅନୁସାରେ 10,000 ଏକର, କିନ୍ତୁ ସମ୍ପୂର୍ଣ୍ଣ ଯଦି ଖାଇଦେଲେ ଯେଉଁ, ତାପରେ ସିଏ ଆସିକି ଯେଉଁ କରୁଛନ୍ତି, ଗଲା ବର୍ଷ ବହୁତ ଲୋକଙ୍କର କ୍ଷତି କଲେ, ଗୋଟା 2,500 ଲେଖା ଦେଇଛନ୍ତି ଗୋଟା ଗୋଟା ଚାଷୀଙ୍କୁ, ଯେଉଁଟାକି ସେ 20,000-30,000 ଟଙ୍କାର କ୍ଷତି ସହିଲେ ତାଙ୍କୁ 2,500 ଦିଆଯାଇଛି। ଚାଷୀ ମୁଣ୍ଡରେ ଚଡ଼କ, ହାତୀ ପଲ ନଷ୍ଟ କରୁଛି ଏକର ଏକର ଫସଲ। ଅନ୍ୟପଟେ ହାତୀ ପଲ ଘୋଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ଗ୍ରାମବାସୀ କ୍ଷତିପୂରଣ ପାଇଁ ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ମିଳୁନି। ଅନ୍ୟପଟେ ଗାଁରେ ହାତୀ ପଲ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହି ସଫେଇ ଦେଇଛନ୍ତି ବନ ବିଭାଗ ଅଧିକାରୀ। ଆମର ଯେଉଁ ହାତୀ 3 ଭାଗ ହେଇଯାଉଛନ୍ତି, ସେଇଥିପାଇଁ ଏକରେ ସେକରେ କଲା ବେଳକୁ ଭାରି ଅସୁବିଧା ହେଉଛି। ତାଙ୍କୁ କହୁଛୁ ଭାଗ ଚାଷୀ ଯେଉଁ ମାନେ ଯେଉଁ ମାଲିକର ଭାଗ କରୁଛନ୍ତି, ସେଇ ମାଲିକଠୁ ଡକ୍ୟୁମେଣ୍ଟ ଆଣିକି ଦେଲେ ସେଇ ପାଇଲେ ସେ ତାଙ୍କର ଏଥିରେ ପାଇଯିବେ, କ'ଣ ସେଇ ଚାଷୀଙ୍କୁ ଦେବେ। ହାତୀ ପଲ ଜନବସତି ମୁହାଁ ହେଉଥିବାରୁ ଅନେକ ସମୟରେ ହାତୀ ମନୁଷ୍ୟ ସଂଘର୍ଷ ନଜର ଆସୁଛି। କେତେବେଳେ ହାତୀ ପଲ ବ୍ୟାପକ କ୍ଷୟକ୍ଷତି ଘଟାଉଛି, ତ କେତେବେଳେ ମନୁଷ୍ୟ ସହ ସଂଘର୍ଷରେ ହାତୀର ଜୀବନ ଯାଉଛି। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।